ହ୍ୟାଲୋ ସାଙ୍ଗମାନେ ୱେଲକମ୍ ଟୁ ମାଇ ଚ୍ୟାନେଲ ଆଜି ଆସନ୍ତୁ ଜାନୁଆରୀ ଛବିଶ ଭାଷଣ ବିଷୟରେ ଟିକେ ଜାଣିବା ମାନନୀୟ ସଭାପତି ମହୋଦୟ ଏବଂ ପ୍ରଧାନ ଶିକ୍ଷକ ପୂଜ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ପ୍ରଥମେ ମୁଁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏହା ଏଇଟା ହେଉଛି ହେଡ଼ିଙ୍ଗଲାଇନ୍ ତାପରେ କହିବେ आज र पवित्र साधारणतन्त्र दिवस विषय मते कि कमिथ निजको धन्य मन छ आज आम देश र पचस्तरीतम साधारणतन्त्र दिवस आमे प्रती वर्ष छब्बिस जानुवरीको साधारणतन्त्र दिवस बा गणतन्त्र दिवस रूप पालन गरिआस आज र दिनटी ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ ସମସ୍ତେ ଜାଣିଛନ୍ତି ଆମ ଦେଶ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖ ଦିନ ସ୍ୱାଧୀନ ହୋଇଥିଲା କିନ୍ତୁ ଆମ ଦେଶରେ କୌଣସି ଆଇନ ବା ସମ୍ବିଧାନ ନଥିଲା ଦେଶ ଚାଲିବା ପାଇଁ ଆଇନ ବହୁତ ଗୁରୁତ୍ୱପୂର୍ଣ୍ଣ ତେଣୁ ଡକ୍ଟର ବି ଆର୍ ଆମ୍ବେଦକର ଅଧ୍ୟକ୍ଷରେ ଏକ ଟିମ୍ ଗଠନ ହୋଇ ସମ୍ଭିଧାନ ଲେଖିବା ଆରମ୍ଭ ହେଲା ଏହି ସମ୍ଭିଧାନ ଲେଖିବା ପାଇଁ ବିଗତ ଦୁଇ ବର୍ଷ ଏଗାର ମାସ ଅଠର ଦିନ ସମୟ ଲାଗିଥିଲା ଉଣେଇଶହ ପଚାଶ ମସିହା ଜାନୁଆରୀ ମାସ ଛବିଶ ତାରିଖ ଦିନ ଭାରତ ସମ୍ବିଧାନ ଲେଖିବା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏହି ଦିନଠାରୁ ଭାରତ ଏକ ସ୍ୱତନ୍ତ୍ର ଓ ସର୍ବୋତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା ଏହି ଦିନରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ତଥା ପ୍ରତ୍ୟେକ ଅନୁଷ୍ଠାନରେ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରନ୍ତି ଦେଶ ପାଇଁ ଯେଉଁ ବୀର ପୁତ୍ରମାନେ ନିଜ ଜୀବନକୁ ଦେଇ ବିଦେଶୀ ଶାସନ କବଳରୁ ଆମକୁ ସ୍ୱାଧୀନ ଦେଲେ ସେମାନଙ୍କ ପାଇଁ ଆମ୍ଭେମାନେ ସ୍ଲୋଗାନ ଦିଅନ୍ତି ଆଜିର ଏହି ପବିତ୍ର ଦିନରେ ଆମ୍ଭେ ସମସ୍ତେ ମିଶି ଶପଥ ନେବା ଯେ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ସମ୍ଭିଧାନକୁ ସମ୍ମାନ ଦେବା ଉଚିତ ଶେଷରେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ସମସ୍ତେ ମିଶିକି କୁହନ୍ତୁ ଭାରତ ମାତା କି ଜୟ वंदे मातरम जय जवान जय किसान जय हिंद जदि मो भिडटे भल लगी तेज लाइक शेयर, सब्सक्राइब करिया